କ୍ରିଷ୍ଣା, ତମକୁ ଆଜି ଗୋଟେ ରଜା ଝିଅର ଗପ ଶୁଣାଇବି। ତମେ ମନେ ରଖିବ କେମିତି ମଣିଷ ତା କର୍ମ ହିଁ ତାକୁ ସାଥ ଦେଇଥାଏ, ବୁଝିଲୁ? ସେ କେମିତି ନିଜ କର୍ମ ହିଁ ତାକୁ ସାଥ ଦେଇଥାଏ, ସେଇ ଗପଟା ତମେ ଶୁଣିବ। ଛୋଟ ବାଳକ ମୋର, ଶୁଣ। ଗୋଟେ ରଜାଟିଏ ଥିଲେ, ହେଁ, ଆଉ ଗୋଟେ ରାଣୀ ଥିଲେ। ରଜା ରାଣୀଙ୍କର 7ଟି ଝିଅ ଥିଲେ। କେତୋଟି ଝିଅ ହେଲା ବାବା କହିଲ? କେତୋଟି? 7ଟି। ଛୋଟି ହେଲା, 7ଟି ଝିଅ ଥିଲେ, ବୁଝିପାରିଲୁ? ହଁ, ଭେରି ଗୁଡ୍, 7ଟି। ହଁ। ଦିନେ ରାଜା କଣ କଲେ? ଭେରି ଗୁଡ୍, ହଁ, ହେଲା, ଶୁଣ। ହଁ, ହେଲା। ଦିନେ ରାଜା ତାଙ୍କ ସବୁ ଝିଅଙ୍କ ପାଖକୁ ଡାକିଲେ ଆଉ ପଚାରିଲେ। କଣ ପଚାରିଲେ ଜାଣିଛ? କହିଲ ଦେଖି, ତମେ କାହା ଭାଗ୍ୟରେ ଚଳୁଛ, କାହା କର୍ମରେ ଚଳୁଛ? ସମସ୍ତେ, ସବୁ 6ଟି ଯାକ ଝିଅ କହିଲେ, ଆମେ ବାପା ଆପଣଙ୍କ କର୍ମରେ ଚଳୁଛୁ। କିନ୍ତୁ ସବା ସାନ ଝିଅଟି, କୁନି ଝିଅଟି କହିଲା, ନା ନା, ମୁଁ ମୋ କର୍ମରେ ଚଳୁଛି। ସେଠୁ ରଜାଙ୍କୁ ବହୁତ ରାଗ ଆସିଲା। ସେ କଣ କଲେ? କହିଲେ, ତାହେଲେ ମୁଁ ଏତେ ଖାଇବା ପିଇବା ଏତେ ୟାକୁ ଦଉଛି, ଇଏ କଣ କହୁଛି ତା କର୍ମରେ ଚଳୁଛି, ତା ଭାଗ୍ୟ ନେଇକି ଚଳୁଛି କଣ କହୁଛି? ତାହେଲେ ଦେଖିବା। ସେଇଠୁ କଣ କଲେ? ସେ ଝିଅକୁ ମାରିବା ପାଇଁ ଗୋଟେ ଘାତକକୁ ଡାକିଲେ। କହିଲେ, ୟାକୁ ନେଇକି ଯା ବନସ୍ତ, ଅଗନା ଅଗନି ବନସ୍ତ ଭିତରେ ୟାକୁ ମାରି ରକ୍ତ ଆଣିକି ମତେ ଦେଖେଇଲେ ମୁଁ ଯାଇ ଭାତ ଖାଇବି। ଯେତେବେଳେ ସେ ଘାତକଟି ଛୁଟି କୁନି ଛୋଟ ଝିଅଟିକୁ ନେଇକି ଯାଇଛି, ବନ ବନରେ ପହଞ୍ଚିଲା ପରେ ତା ମନରେ ବହୁତ ଦୟା ଆସିଛି। କହିଲେ, ମୁଁ ୟାକୁ ଛୋଟ ଝିଅଟାକୁ ମାରି ଦେଇକି କଣ ପାଇବି? ସେଇଠୁ ଗୋଟେ ସେ ମୁଣ୍ଡରେ କଣ କଲା, ତୁ ଯେ କହୁନା, ଗୋଟେ ଆଇଡିଆ, ଗୋଟେ ବୁଦ୍ଧି ବାହାର କଲା। କରିକି କଣ କଲା ନା, ଛୋଟ ଝିଅଟିକୁ ଆଉ ମାରିଲାନି। ଛୋଟ ଝିଅଟିକୁ ଛାଡ଼ି ଦେଇକି ବନରୁ ଗୋଟେ ପକ୍ଷୀ ଧରିଲା, ଧରିକି ତାକୁ ହିଁ ମାରିଲା। ମାରିକି ତାର ରକ୍ତ ଆଣିକି ତାର ବାପାକୁ ଦେଖାଇଲା। ତା ବାପା ଜାଣିଲା ଯେ ହଁ, ତା ଝିଅକୁ ଏ ମାରିଦେଲା ଆଉ ରକ୍ତ ବି ଦେଖାଇଲା। ସେଠୁ ଦେଖି ସାରିଲା ପରେ ତା ବାପା ଖାଇଲେ, ପିଇଲେ, ସବୁ କଲେ। କିନ୍ତୁ ସେଇ ବନ ଭିତରେ ସେ ଯାଇକି ବସିକି କାନ୍ଦୁଥିଲା। ଗୋଟେ ମାନେ ଗୋଟେ ଗଛକୁ ଚଢି ଯାଇଛି, ବାଘ ଭାଲୁ ମାରିବେ ବୋଲିକି ଗୋଟେ ଗଛକୁ ଚଢି ଯାଇଛି, ସେଇଠି ବସିକି କାନ୍ଦୁଛି। ସେଇ ଦେଶର ଜଣେ ରଜା ପୁଅ ସେ ବନସ୍ତକୁ ଶିକାର କରିବାକୁ ଆସିଥିଲେ। ସେ ଗଛ ମୂଳରେ ବି ବସିଥିଲେ। ଯେତେବେଳେ ତାଙ୍କ ଉପରେ ତାର ଲୁହ ଟୋପା ପଡିଲା, କହିଲେ, ବର୍ଷା ତ ନାହିଁ, କିଛି ବର୍ଷା ଫର୍ଷା ନାହିଁ କୋଉଠି, ଆକାଶରେ ତ କିଛି ବାଦଲ ନାହିଁ, କଣ ପାଇଁ ମୋ ଉପରେ ପାଣି ପଡୁଛି? ସେଠୁ ସେ ଅନେଇ ଦେଲେ। ଅନେଇ ଦେଲା ବେଳକୁ ଗଛ ଡାଳରେ ଗୋଟେ ସୁନ୍ଦରୀ ରାଜକୁମାରୀ ବସିଛି। ତୁ ଯେ କହୁନି ସୁନ୍ଦରୀ ଝିଅ, ସେଇ ସୁନ୍ଦରୀ ରାଜକୁମାରୀ ବସିଛି, ବୁଝିପାରୁଛୁ? ବସିଛି। ସେଠୁ ଦେଖିଲା ପରେ ସେଠୁ କହିଲେ, ତମେ ଓହ୍ଲେଇ ଆସ ସୁନ୍ଦରୀ ରାଜକୁମାରୀ, ତୁମେ ତଳକୁ ଓହ୍ଲେଇ ଆସ। ସେଠୁ ଓହ୍ଲେଇ ଆସିଲା ସୁନ୍ଦରୀ। ଓହ୍ଲେଇ ଆସିଲା ପରେ ଶିକାର କରିବାକୁ ଆସିଥିଲେ। ସେଠୁ ସେ ତୀର ଧନୁଶର ସବୁ ରଖିଲେ, ରଖିକି ରାଜକୁମାରୀକୁ ନେଇକି ଗଲେ। ଆଉ ସେ ସେଦିନ ଶିକାର କଲେ ନାହିଁ। ସେ ତ ନେଇକି ତାଙ୍କ ଘରେ ରଖିଲେ। ତାଙ୍କ ବାପା ମା ତାକୁ ବହୁତ ସେଫ୍ଟିରେ ରଖିଲେ। ଆଉ ତାକୁ ସେ ରାଜକୁମାର ବିବାହ କଲେ। ସେ ଝିଅକୁ ବିବାହ କଲା ପରେ କଣ ହେଲା ନା, ସେ ରାଜଉଆସରେ ରାଣୀ ହେଇକି ରହିଲେ। ଦିନେ ଇଏ ବାପା ଯେ କହିଥିଲେନି କି ତାକୁ ଘାତକୁ ମାରିଦେବା ପାଇଁ, ଇଏ ଦିନେ ଏ ବାପା ଗରିବ ହେଇଗଲେ, ବୁଝିପାରୁଛୁ ନା ବାପା? ଗରିବ ହେଇକି ଭିକ ମାଗି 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 ଯାଇକି ସେ ରାଜକୁମାରୀ ଘରେ ପହଞ୍ଚେ, ନିଜ ଝିଅ ଘରେ ପହଞ୍ଚିଲେ। ତାଙ୍କ ବାପା ଦେଖିଲା ପରେ, ବୁଝିପାରୁଛୁ ନା, ସେଇଠୁ ସେ ବୁଝିପାରିଲେ ଯେ ପ୍ରକୃତରେ ଝିଅଟିକୁ ସିନା ମୁଁ ମାରିଦେବାକୁ ଘାତକ ହାତରେ ପଠାଇ ଦେଇଥିଲି, କିନ୍ତୁ ୟା ଭାଗ୍ୟକୁ କେମିତି ସାଥ ଦେଲା। ଇଏ ଆଜି ମରିଯାଉଥିବା ଲୋକଟି ବା ଝିଅଟି କେମିତି ଗୋଟେ ରାଜକୁମାରୀ, ମାନେ ଗୋଟେ ରାଜକୁଳର ସେ ଗୋଟେ ରାଜମାତା ହେଇପାରିଛି। କୃଷ୍ଣା, କଣ ଜାଣିଲେ ଆରେ ବାବା? ଏ ଗପରୁ ଆମେ ଏଇଆ ଶିକ୍ଷା କଲେ ଯେ ନିଜ କର୍ମ ଆଉ ନିଜ ଭାଗ୍ୟ ହିଁ ଆମକୁ ସବୁବେଳେ ଆଗକୁ ଯିବା ପାଇଁ ସାଥ ଦେଇଥାଏ, ଆଉ କେହି ନୁହେଁ।